ଦୁଃଖ କହିବା ଆଉ ଶୁଣିବା ଭିତରେ ବହୁତ ଫରକ ଥାଏ। କାରଣ ଦୁଃଖ ଶୁଣିବା ଲୋକ କେବଳ ଅନୁଭବ କରିଥାଏ, କିନ୍ତୁ ଦୁଃଖ କହୁଥିବା ଲୋକଟି ଦୁଃଖକୁ ଅଙ୍ଗେ ଲିଭାଇଥାଏ। ଜୀବନରେ ସବୁଠୁ ବଡ଼ ଯାଦୁଗର ସମୟକୁ ହିଁ କୁହାଯାଏ, କାହିଁକି ସିଏ ନିଜେ ବଦଳିବା ସହିତ ଲୋକଙ୍କୁ ବି ବଦଳାଇ ଦେଇଥାଏ। ପୃଥିବୀରେ ଯେପରି ମୌସୁମ ବଦଳିଥାଏ, ଠିକ୍ ସେହିପରି ଜୀବନରେ ସୁଖ ଦୁଃଖ ଆସିଥାଏ ଆଉ ଯାଇଥାଏ। ଏକୁଟିଆ ଚାଲିବା ଆଉ ଆଗକୁ ବଢ଼ିବା ସହଜ ହୋଇନଥାଏ, କିନ୍ତୁ ଯଦି ହାର ନ ମାନିବ, ନିଜକୁ ଧୋକା ନ ଦେବ, ତ ଶେଷରେ ସଫଳତାକୁ ନିଶ୍ଚୟ ପାଇବ। ଜୀବନରେ ତୁମେ କେତେ ସମ୍ପତ୍ତି ଅର୍ଜନ କରିଛ ବନ୍ଧୁ, ତାହା ତୁମର ଧନ ଦୌଲତ ବଙ୍ଗଳା ଗାଡ଼ିକୁ ଦେଖି ମପା ଯାଇନଥାଏ, ବରଂ ଶେଷ ଯାତ୍ରାର ଭିଡ଼ରୁ ହିଁ ଜଣାପଡ଼ିଥାଏ। ସଠିକ୍ ନିର୍ଣ୍ଣୟ ନେବ ଯୋଗ୍ୟତା ନୁହେଁ, ବରଂ ନିର୍ଣ୍ଣୟ ନେଇକି ତାକୁ ସଠିକ୍ କରିବ, ଏହା ହିଁ ଯୋଗ୍ୟତା ଅଟେ। ଖାଲି ଚିନ୍ତାଧାରାର ଫରକ ଥାଏ, ନହେଲେ ସମସ୍ୟା ଆମକୁ ଦୁର୍ବଳ ନୁହେଁ ବନ୍ଧୁ, ମଜବୁତ କରିବା ପାଇଁ ଆସିଥାଏ। ଯଦି ଆପଣଙ୍କ ସ୍ୱପ୍ନ ବଡ଼, ତେବେ ସଂଘର୍ଷ କିପରି ଛୋଟ ହେବ। ଜୀବନରେ ବନ୍ଧୁ ଏହି ଦୁଇଟି ଜିନିଷକୁ ନେଇ କେବେ ବି ଗର୍ବ କରିବ ନାହିଁ, ଗୋଟିଏ ହେଲା ପଇସା, ଅନ୍ୟଟି ହେଲା ଚେହେରା। କାହିଁକି ଗରିବୀ ଆସିବାକୁ ବେଶୀ ସମୟ ଲାଗିନଥାଏ। ଜୀବନରେ ସବୁଠୁ ମହଙ୍ଗା ଜିନିଷ ଆପଣଙ୍କର ବର୍ତ୍ତମାନ, ଯାହା ଥରେ ଚାଲିଗଲେ ପୁରା ଦୁନିଆର ସମ୍ପତ୍ତି ଦେଇକି ତାକୁ ତୁମେ କିଣିପାରିବ ନାହିଁ। ଔକାତ ଠାରୁ ଅଧିକ ଦେଖେଇ ହେବା ମଣିଷକୁ ଋଣୀ କରିଦେଇଥାଏ। ବୁଦ୍ଧିମାନ ବ୍ୟକ୍ତି ନା ଜୀବିତ ବ୍ୟକ୍ତି ପାଇଁ ଶୋକ କରିଥାଏ, ନା ମୃତ ବ୍ୟକ୍ତି ପାଇଁ ଶୋକ କରିଥାଏ। ବନ୍ଧୁ ସଫଳତା ବି ଖୁସି ଦେଇନଥାଏ, ଯଦି କେହି ନିଜ ଲୋକ ସାଥିରେ ନଥାଏ, ଆଉ ବିଫଳତା ବି ଦୁଃଖ ଦେଇନଥାଏ, ଯଦି କେହି ନିଜ ଲୋକ ସାଥିରେ ଛିଡ଼ା ହୋଇଥାଏ। ଗର୍ବୀ ଲୋକ କେହି ଈଶ୍ୱର ନଥାନ୍ତି, ଈର୍ଷାଳୁ ଲୋକର କେହି ପଡ଼ୋଶୀ ନଥାନ୍ତି, ଆଉ କ୍ରୋଧୀ ଲୋକର କେହି ମିତ୍ର ବି ନଥାନ୍ତି। ସେ ବ୍ୟକ୍ତି ଉପରେ କେବେ ବି ବିଶ୍ୱାସ କରିବ ନାହିଁ ବନ୍ଧୁ, ଯିଏ ଆପଣଙ୍କୁ ଅନ୍ୟର ରହସ୍ୟ କହିଥାଏ, କାହିଁକି ସମୟ ଆସିଲେ ସିଏ ଆପଣଙ୍କର ରହସ୍ୟ କହିବାକୁ ଟିକିଏ ବି ଭାବିବ ନାହିଁ। ଆପଣ ସବୁବେଳେ ବନ୍ଧୁ ଏହା ଚିନ୍ତା କରିଥାନ୍ତି କି ଅନ୍ୟକୁ ଯେପରି ମୋ କଥା ଖରାପ ନ ଲାଗୁ, କିନ୍ତୁ କିଏ କ'ଣ କେବେ ଏହା ଚିନ୍ତା କରିଛି କାହା କଥା ଆପଣଙ୍କୁ ବି ଖରାପ ଲାଗିପାରେ। ଜୀବନରେ ଏହି ଦୁଇ ଜଣ ଲୋକଙ୍କ ଠାରୁ ବନ୍ଧୁ ସବୁବେଳେ ଦୂରେଇକି ରହିବ, ଯିଏ ବ୍ୟସ୍ତ ରହିବାର ଦେଖେଇ ହୋଇଥାଏ, ଆଉ ଦ୍ୱିତୀୟ ଗର୍ବୀ ଲୋକ ନିଜକୁ ବ୍ୟସ୍ତ ରହିବାର ଦେଖେଇ ହେଉଥିବା ବ୍ୟକ୍ତି ନିଜ ଇଚ୍ଛା ହେଲେ କଥା ହେବ, ଆଉ ଗର୍ବୀ ଲୋକ ସ୍ୱାର୍ଥ ଥିଲେ ହିଁ କଥା ହେବ। ଭୁଲ ବୁଝାମଣା ବନ୍ଧୁ ଯାହାକୁ ନେଇ ହୋଇଛି ତା ସହିତ କଥା ହେବ, ଅନ୍ୟମାନଙ୍କ ସହିତ କଥା ହେବ ତ କଥା ବଡ଼ ହେବାକୁ ଲାଗିବ। କିଏ ଆପଣଙ୍କ ହାତରୁ ଛଡ଼େଇ ନେଇପାରିବ, କିନ୍ତୁ ଆପଣଙ୍କ ଭାଗ୍ୟରୁ ପ୍ରାୟତଃ ମଜାକର ସାହାରା ନେଇକି ଲୋକ ମନର କଥା କହିଦେଇଥାନ୍ତି। ଜୀବନରେ କୌଣସି ବି କାମ କରିବା ପୂର୍ବରୁ ଥରେ ଭଗବାନଙ୍କୁ ସ୍ମରଣ କରିବା ଜରୁରୀ ଅଟେ କି ମୁଁ ଯେଉଁ କାମ କରିବାକୁ ଯାଉଛି ତାହା ଭଗବାନଙ୍କୁ ସ୍ୱୀକାର ହେବ କି ନାହିଁ। ଏମିତି କରିବା ଦ୍ୱାରା ଆପଣ ଜୀବନରେ କୌଣସି ଖରାପ କର୍ମ କରିବେ ନାହିଁ। ଅନୁଭବ କହିଥାଏ ବନ୍ଧୁ, ଜଣଙ୍କ ଉପରେ ପୁରା ଭରସା କରିକି ଦେଖ, ସିଏ ଆପଣଙ୍କୁ କାହା ଉପରେ ଭରସା ନ କରିବା ଶିଖାଇଦେବ। କ୍ରୋଧ ଖରାପ ହୋଇଥାଏ, କିନ୍ତୁ ଯେଉଁଠି ଦରକାର ସେଠି ଦେଖାଇବା ବି ଦରକାର, ନହେଲେ ଖରାପ କରୁଥିବା ଲୋକଙ୍କୁ ଏହା ଅନୁଭବ ହେବ ନାହିଁ ଯେ ସିଏ ଖରାପ କରୁଛନ୍ତି ବୋଲି, ଆଉ ସିଏ ଆପଣଙ୍କ ସାଥେ ସବୁବେଳେ ସେମିତି ବ୍ୟବହାର କରିବେ। ସଚ୍ଚା ପ୍ରେମ କରୁଥିବା ଲୋକ କେବଳ ଆପଣଙ୍କୁ ଖରାପ କହିପାରେ, କିନ୍ତୁ ଆପଣଙ୍କର ଖରାପ ଚିନ୍ତା କେବେ ବି କରିନଥାଏ। ଆପଣ କେତେ ବି ବଡ଼ ହୋଇଯାଆନ୍ତୁ ନା କାହିଁକି, ଯଦି ଆପଣଙ୍କ ଭିତରେ ମଣିଷ ପଣିଆ ନାହିଁ ତ ସବୁ ବେକାର ଅଟେ। ଯେମିତି ଦୀପ ତେଲ ବିନା ଜଳିନଥାଏ, ଠିକ୍ ସେହିପରି ମଣିଷ ବି ଭଗବାନଙ୍କ କୃପା ଦୃଷ୍ଟି ବିନା ଜୀବନରେ ସଫଳ ହୋଇପାରିନଥାଏ। ରାବଣର ଜୀବନରୁ ବନ୍ଧୁ ଗୋଟିଏ କଥା ଶିଖିବାକୁ ମିଳେ କି ସିଏ ଭାଇ ହେଉ ଅବା ନିଜର ମିତ୍ର, ନିଜର ରହସ୍ୟ ନିଜ ପାଖରେ ହିଁ ସୀମିତ ରଖ। ଜୀବନରେ କାହାକୁ ସେତିକି କଷ୍ଟ ଦିଅ ବନ୍ଧୁ ଯେତିକି ତୁମେ ନିଜେ ସହିପାରିବ, କାହିଁକି କଷ୍ଟ ଦେବାକୁ ବହୁତ ମଜା ଲାଗିଥାଏ, କିନ୍ତୁ ଯେବେ ନିଜ ଉପରେ ବିତିଥାଏ ତ ଆଖିରୁ ଖାଲି ଲୁହ ହିଁ ଆସିଥାଏ। ମନ ଦୁଃଖ କର ନାହିଁ ବନ୍ଧୁ, କେବେ ଏହା ଚିନ୍ତା କରିକି କାମ ମୁଁ କରୁଛି ନା ମୋ ଅନ୍ୟ କାହାର ହେଉଛି, କାହିଁକି ଏଠି କାହିଁ କେଉଁ କାଳରୁ ତେଲ ଆଉ ସଳିତା ଜଳୁଛନ୍ତି, କିନ୍ତୁ ଲୋକ କହୁଛନ୍ତି ଦୀପ ଜଳୁଛି। କାହାକୁ ଧୋକା ଦେଇକି କେବେ ବି ଏହା ଭାବ ନାହିଁ ଯେ ତୁମେ ଚାଲାକ ଅଟ, ବରଂ ଏହା ଚିନ୍ତା କର ସେ ମଣିଷକୁ ଆପଣଙ୍କ ଉପରେ ଭରସା କେତେ ଥିଲା। ନିଜ ଭିତରେ ଏତିକି ଗର୍ବ ରହିବା ଦରକାର କି ଯେମିତି ଲୋକ ଆପଣଙ୍କୁ ନିଚା ଦେଖାଇପାରିବେ ନାହିଁ। ଡର ନାହିଁ, ମୁଁ ଭୁଲ କଲେ କ'ଣ ହେବ, କାହିଁକି ନା ଭୁଲ ହେଲେ ଯେ ତୁମେ କିଛି ଶିଖିପାରିବ, ଭୁଲ ନିଜର ଅନୁଭବ ହେବ। ବୁଦ୍ଧିମାନ ବ୍ୟକ୍ତି କେବେ ବି ପ୍ରତିଶୋଧର ଭାବ ରଖିନଥାଏ, କାହିଁକି ସେ ଏହା ଭଲ ଭାବେ ଜାଣିଥାଏ ଭଗବାନ ସଠିକ୍ କର୍ମ
ଆଉ ସଠିକ୍ ସମୟ ଆସି ସମସ୍ତଙ୍କର ହିସାବ କରିଥାନ୍ତି। କେବେ ବି କାହା ଉପରେ ବି ଆଖି ବନ୍ଦ କରିକି ଭରସା କରିବ ନାହିଁ, କାହିଁକି ଏ ଦୁନିଆ ଏତେ ବି ଭଲ ନୁହେଁ ଯେ ତୁମ ଭରସାକୁ ଅତୁଟ ରଖିବ। ଶ୍ରୀକୃଷ୍ଣ କୁହନ୍ତି କି ଯେଉଁ ମଣିଷ ନିଜର ଲଢ଼େଇ ଏକୁଟିଆ ଲଢ଼ିଥାଏ, ନିଜ ରାସ୍ତା ଏକୁଟିଆ ହିଁ ସ୍ଥିର କରିଥାଏ, ଲୋକଙ୍କ କଟୁ କଥାକୁ ସହିଯାଇଥାଏ, ତୁମେ ଖାଲି ନିଜ ରାସ୍ତା ଏକୁଟିଆ ଆଗକୁ ବଢ଼ୁଥ। ସମୟ ଆସି ମୁଁ ନିଶ୍ଚୟ ତୁମ ସାଥ ଦେବି। କର୍ମ ବହୁତ ଧ୍ୟାନର ସହ କରନ୍ତୁ ବନ୍ଧୁ, କାହିଁକି ନା କାହାର ଆଶୀର୍ବାଦ ଖାଲି ଯାଇନଥାଏ ନା କାହାର ଅଭିଶାପ। ଏହା ମଣିଷର ପ୍ରକୃତି ଅଟେ ବନ୍ଧୁ, ଯଦି ତାକୁ ଥରେ ସାହାଯ୍ୟ ନ କରି ତ ସିଏ ଆପଣଙ୍କ ଦ୍ୱାରା ପ୍ରଥମେ କରିଥିବା ସବୁ ସାହାଯ୍ୟକୁ ଭୁଲିଯିବ। ଗର୍ବ ଭିତରେ ସବୁଠୁ ଖରାପ କଥା ଏହା ଯେ ସେ ଆପଣଙ୍କୁ କେବେ ଏହା ଅନୁଭବ ହେବାକୁ ଦେଇନଥାଏ କି ଭୁଲ ଆପଣଙ୍କର। ଖରାପ ସମୟ ଦୁନିଆର ସବୁଠୁ ବଡ଼ ଯାଦୁଗର ଅଟେ, କାହିଁକି ସିଏ ଗୋଟିଏ କ୍ଷଣରେ ଆପଣଙ୍କର ନିଜ ଲୋକଙ୍କ ଚେହେରାରୁ ମୁଖାକୁ ଖୋଲି ଦେଇଥାଏ। ସତ୍ୟ କେବଳ ସେମାନଙ୍କ ପାଇଁ କଟୁ ହୋଇଥାଏ ଯେଉଁମାନେ ମିଛ କହିବାର ଅଭ୍ୟସ୍ତ ହୋଇଗଲେଣି। ମଣିଷକୁ ମଣିଷ ଧୋକା ଦେଇନଥାଏ ବନ୍ଧୁ, ବରଂ ସେ ଆଶା ହିଁ ଦେଇଥାଏ ଯାହା ସିଏ ଅନ୍ୟମାନଙ୍କ ଉପରେ ରଖିଥାଏ। ଚୁପ୍ ରହିବା ଏକ ସାଧନା ଅଟେ, ଭାବିଚିନ୍ତି କହିବା ଏକ କଳା ଅଟେ। ଯେଉଁ ବ୍ୟକ୍ତି ସ୍ପଷ୍ଟ କହିଥାଏ, ସିଧା ସିଧା କହିଥାଏ, ତା'ର ବାଣୀ ହୁଏତ କଠୋର ହୋଇବ, କିନ୍ତୁ ଏପରି ବ୍ୟକ୍ତି କେବେ ବି କାହାକୁ ଧୋକା ଦେଇନଥାଏ। କେହି ଜଣେ ମୋତେ ପଚାରିଲେ କି ସବୁକିଛି ଜାଣିକି ତୁମେ ଚୁପ୍ କିପରି ରହିଯାଉଛ, ମୁଁ କହିଲି କିଏ ନିଜ ସ୍ୱାର୍ଥ ପାଇଁ କେତେ ତଳକୁ ଖସି ଯାଉଛି, ଖାଲି ଏହା ଦେଖିବା ଭଲ ଲାଗିଥାଏ। ଜୀବନକୁ ଏତେ ବି ଶସ୍ତା ବନାଓ ନାହିଁ ବନ୍ଧୁ, ଯେମିତି ଦୁଇ କୋଡ଼ିର ଲୋକ ଆସି ଖେଳି ଚାଲିଯିବ। ଆପଣ ଲୋକଙ୍କର କେତେ ବି ଭଲ କରିନିଅ ନା କାହିଁକି, କିନ୍ତୁ ସିଏ କେବେ ବି ଆପଣଙ୍କର ନିଜର ହୋଇପାରିବେନି। ଯେଉଁଠି ଅନ୍ୟକୁ ବୁଝାଇବା କଷ୍ଟ ଲାଗୁଛି ସେ ଜାଗାରେ ନିଜକୁ ବୁଝାଇ ଦେବା ହିଁ ଭଲ। ବହୁତ ମଜବୁତ ହୋଇଯାଆନ୍ତି ସେହି ଲୋକ ବନ୍ଧୁ ଯିଏ ଭିତରୁ ଭାଙ୍ଗି ପଡ଼ିଥାନ୍ତି। ଲୋକଙ୍କ କାମରେ ଆସୁଥ, କାହିଁକି ପ୍ରକୃତିର ଗୋଟିଏ ନିୟମ ଅଛି, ଯେଉଁ କୂଅରୁ ଲୋକ ପାଣି ପିଇଥାନ୍ତି ସେ କୂଅ କେବେ ଶୁଖି ନଥାଏ, ସମୟ କେବେ ଅଟକି ଯାଇନଥାଏ। ଆଜି ଯଦି ଖରାପ ଚାଲୁଛି ତେବେ କାଲି ନିଶ୍ଚୟ ଭଲ ହିଁ ଆସିବ। ଆପଣ କେବଳ ନିଃସ୍ୱାର୍ଥ ଭାବରେ କର୍ମ କରନ୍ତୁ, ତାହା କେବଳ ଆପଣଙ୍କ ହାତରେ ଅଛି। ଶରୀରରେ କୌଣସି ସୁନ୍ଦରତା ନଥାଏ ବନ୍ଧୁ, ବରଂ ଭଲ କର୍ମ, ବାଣୀ, ବ୍ୟବହାର, ଚରିତ୍ର ଆଉ ସଂସ୍କାର, ଯାହା ଜୀବନରେ ଏସବୁ ଥାଏ ସେ ହିଁ ସୁନ୍ଦର ମଣିଷ ହୋଇଥାଏ। ସେହି ଲୋକମାନଙ୍କ ସାମ୍ନାରେ ସବୁବେଳେ ଖୁସିରେ ରୁହ ବନ୍ଧୁ, ଯିଏ ଆପଣଙ୍କୁ ପସନ୍ଦ କରୁନାହାନ୍ତି, କାହିଁକି ଆପଣଙ୍କ ଖୁସି ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବ ନାହିଁ। ଭରସା ଯଦି ଶ୍ରୀକୃଷ୍ଣଙ୍କ ଉପରେ ଅଛି ତ ସିଏ ଖାଲି କୃପା ହିଁ କରନ୍ତି ନା, ସାରଥି ବି ବନିଥାନ୍ତି। ଯେଉଁମାନଙ୍କ ସାଥିରେ କେହି ନଥାନ୍ତି ସେମାନଙ୍କ ସାଥିରେ ଭଗବାନ ରହିଥାନ୍ତି। ମଣିଷର ବୁଝିବାର ଶକ୍ତି ଏତିକି ଯେ ତାକୁ କେହି ପଶୁ କହିଲେ ସେ ରାଗିଯାଇ, ଆଉ ସିଂହ କହିଲେ ସିଏ ଖୁସି ହୋଇଯାଏ। ଯଦି କିଏ ଆପଣଙ୍କ ଉପରେ ଆଖି ବନ୍ଦ କରିକି ଭରସା କରେ ତେବେ ଆପଣ ତା ଭରସା ଭାଙ୍ଗିକି ତାକୁ ଏହା ଅନୁଭବ କରାଉ ନାହିଁ କି ସିଏ ଅନ୍ଧ ବୋଲି। କୌଣସି ବି କାମ କରିବା ପୂର୍ବରୁ ପ୍ରଥମେ କଷ୍ଟ ଲାଗିଥାଏ, ଥରେ କରିନେଲେ କଷ୍ଟ କିଛି ନୁହେଁ। କାହା ଉପଦେଶରେ ବନ୍ଧୁ ରାସ୍ତା ନିଶ୍ଚୟ ମିଳିଯାଇଥାଏ, କିନ୍ତୁ ଲକ୍ଷ୍ୟ ତ ନିଜର ପରିଶ୍ରମ ଦ୍ୱାରା ମିଳିଥାଏ। ମନ ସଫା ରଖିକି ଦେଖା କରିବାର ଅଭ୍ୟାସ କର। ଖରାପ ପଡ଼ିଲେ ଆଇନେ ବି ଚମକିଥାଏ, ପରିବାର ଖାଲି ସାଥିରେ ରହିଲେ ନୁହେଁ ବରଂ ଭଲ ପାଇବ, ଇଜ୍ଜତ ଯତ୍ନ ନେଲେ ଯାଇ ବନିଥାଏ। ଭାଙ୍ଗିଥାଏ ତ ତାହା ବହୁତ ଆଘାତ ହୋଇଥାଏ ବନ୍ଧୁ, ତାହା କାଚ ହୋଇ ଅବା ହୃଦୟ। ଯଦି କୌଣସି ମଣିଷ ନିଜର କଷ୍ଟ କହୁନାହିଁ ଏହାର ମାନେ ନୁହେଁ ଯେ ତା ଜୀବନରେ କୌଣସି କଷ୍ଟ ହୋଇ, ବରଂ ସେହି ମଣିଷ ଭିତରେ ଭିତରେ ନିଜ କଷ୍ଟକୁ ଲୁଚେ ବଞ୍ଚିବା ପସନ୍ଦ କରିଥାଏ। କାହିଁକି ତାକୁ ଏହା ଜଣାଥାଏ କି ଏଠି ସାଥ କେହି ବି ଦେବେ ନାହିଁ, ଯାହା ବିତିଗଲ ତାହା ବିତିଗଲ। ଯଦି ଆମ ଦ୍ୱାରା କିଛି ଖରାପ କାମ ହୋଇଯାଉଛି ତାହା ଚିନ୍ତା ନ କରିବ, ବର୍ତ୍ତମାନକୁ ସୁଧାରିକି ଭବିଷ୍ୟତକୁ ସମ୍ଭାଳିବା ଦରକାର। ଶ୍ରୀକୃଷ୍ଣ କୁହନ୍ତି କି ଯଦି ପରିଶ୍ରମ ଅଭ୍ୟାସ ବନିଯାଏ ତେବେ ସଫଳତା ଭାଗ୍ୟ ବନିଯାଇଥାଏ, କେବଳ ମନ ହିଁ କାହାର ମିତ୍ର ଆଉ କାହାର ଶତ୍ରୁ ହୋଇଥାଏ। ପରେ ଅନୁତାପ କରିବାଠାରୁ ଭଲ ବନ୍ଧୁ ଆଉ ଥରେ ଜୀବନ ଲଗାଇକି ଚେଷ୍ଟା କରିବ। ଏକୁଟିଆ ଚାଲିବା ଶିଖିନି, ଏହା ଜରୁରୀ ନୁହେଁ ଯେ ବନ୍ଧୁ ଯିଏ ଆଜି ତୁମ ସାଥିରେ ଅଛି କାଲି ସିଏ ତୁମ ସାଥିରେ ରହିବ। ଆଶା କେବେ ବି ଆମକୁ ଛାଡ଼ି ଯାଇନଥାଏ, ଖାଲି ଆମେ ହିଁ ତାକୁ ଛାଡ଼ି ଦେଇଥାନ୍ତି। ତ ବନ୍ଧୁ ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବ।